ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, କିଛି ପ୍ରଶ୍ନ କରିବାକୁ ଚାହୁଁଛୁ। ରାଜ୍ୟ ସରକାରର ମୁଖ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛୁ। ଆପଣମାନେ ତ ଜାଣିଥିବେ ଆସନ୍ତାକାଲି ନୂଆପଡ଼ା ଜିଲ୍ଲାର ଖରିଆରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସମାବେଶ ଆୟୋଜନ କରାହେଉଛି। ବିଗତ ଦିନରେ ଏଭଳିଆ ସେ ପଶ୍ଚିମ ଓଡ଼ିଶାରେ ଦୁଇ ଦୁଇଟା ସମାବେଶ କରିସାରିଛନ୍ତି। ସମାବେଶ କରିବା ସାଙ୍ଗେ ସାଙ୍ଗେ ଆପଣ ଆଉ ଗୋଟେ ଜିନିଷ ଦେଖୁଥିବେ ଯେ ତାଙ୍କର ପ୍ରତ୍ୟେକ ସମାବେଶ ପୂର୍ବରୁ ସୋ ବାଜି କଲେ, ବିଲ୍ଡିଂ ତିଆରି ହେଲା, ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର ତାଙ୍କୁ ଦେଲେ ଆଉ ବିଲ୍ଡିଂ ତିଆରି କଲେ। ଶେଷରେ ସର୍ଦ୍ଦାର ରାଜ ମେଡିକାଲ କଲେଜ, ସର୍ଦ୍ଦାର ରାଜ ଟ୍ରଷ୍ଟ ଥିଲା, ସେଇଟା ସେ ଛାଡ଼ିକିରି ପଳେଇଲା। ସରକାରଙ୍କର 120 କୋଟି ଟଙ୍କା ଯୋଉଟା ଗରିବଙ୍କର ଝାଳ ବୁହା ପଇସା ଥିଲା ସରକାରଙ୍କ ପାଖରେ, ସେଇଟା ନଷ୍ଟ ହୋଇଗଲା। ତାପରେ ବେଦାନ୍ତ ସାଙ୍ଗରେ ତୁମେ ଏଗ୍ରିମେଣ୍ଟ କଲ ଏବଂ ବେଦାନ୍ତକୁ ମଧ୍ୟ ତୁମେ 200 କୋଟି ଟଙ୍କା ଦେଲ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଥିଲା ତାକୁ ଦିଆହେଲା ଏବଂ କୁହାଗଲା ଯେ ତୁମେ ମେଡିକାଲ କଲେଜ ଆରମ୍ଭ କର ଏବଂ ବେଦାନ୍ତ ସାଙ୍ଗରେ ଏମଓୟୁ କଲେ। କିଛି ଦିନ ତଳେ ବେଦାନ୍ତର ସାଙ୍ଗରେ ମଧ୍ୟ ତାଙ୍କର ଏମଓୟୁଟା ଖାରିଜ କରି ଦିଆହେଇକି ବାତିଲ ହୋଇଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି ଖରିଆ ନୂଆପଡ଼ା ଜିଲ୍ଲା। ଆମେ ଦେଖୁଥିଲୁ ବିଗତ ଦିନରେ ସେ ପ୍ରକାର ସୁନ୍ଦରଗଡ଼ ରାଉରକେଲାଠାରେ ମଧ୍ୟ ଯାଇକି ଘୋଷଣା କରିକି ଆସିଥିଲେ 4000 କୋଟି ଟଙ୍କା, ସେହି ପ୍ରକାର କଳାହାଣ୍ଡିରେ ଯାଇକି ଘୋଷଣା କରି ଆସିଥିଲେ 2000 କୋଟି ଟଙ୍କାର ପ୍ରୋଜେକ୍ଟ। ଏବେ ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲି ମଧ୍ୟ ସେ କିଛି ଘୋଷଣା କରିବେ। ଏବେ କେବଳ ଆଉ କେବଳ ଘୋଷଣା କରିବା ପାଇଁ ଆପଣ 1000 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟର 100-200 ବିଧାୟକଙ୍କୁ କାମରେ ଲଗାଉଛନ୍ତି 15 ଦିନ ଧରିକିରି, ମନ୍ତ୍ରୀମାନଙ୍କୁ କାମରେ ଲଗାଉଛନ୍ତି 4-5 ଦିନ ଧରିକିରି, ଏବଂ ସେମାନେ ଅଞ୍ଚଳରେ ବୁଲିକି ଲୋକଙ୍କୁ ଜମା କରିବା ଏବଂ ଭର୍ଚୁଆଲ୍ ମିଟିଂରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ 100-100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ଆଉ କେବଳ ଏଇଟା କହିବେ ଲୋକଙ୍କୁ ବୋଲି। ଏବେ ଆମେ ଭାରତୀୟ ଜନତା ପାର୍ଟି ଏ ବିଷୟରେ ବିରୋଧ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ ଯେ ତୁମେ ସୁନ୍ଦରଗଡ଼ରେ ଯେଉଁ ଘୋଷଣା କରୁଥିଲ ତାର କ'ଣ ହେଲା, ତମେ କଳାହାଣ୍ଡିରେ ଘୋଷଣା କରିଥିଲ ତାର କ'ଣ ହେଲା, ଏବେ ତମେ ନୂଆପଡ଼ାରେ ଘୋଷଣା କରିବାକୁ ଯାଉଛ ସେଇ ପରିସ୍ଥିତି କରିବ। ମାନେ ଆସନ୍ତା କେବଳ ଆମକୁ ଅନୁଭୂତ ହେଉଛି ଯେ ଆସନ୍ତା ନିର୍ବାଚନ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ପ୍ରତି ବିଜୁ ଜନତା ଦଳ ଏ ପ୍ରକାର ଧୂଆଁ ବାଣ ଛାଡ଼ୁଛି, ନବୀନ ପଟ୍ଟନାୟକଙ୍କ ମୁହଁରୁ ଗୁହା କରୁଛି ଏବଂ ତା ପାଖରେ ସଂଗଠନ ସୁଦୃଢ଼ ଅଛି ଏବଂ ଗତ ନିର୍ବାଚନରେ ଆମେ ଜିତିଛୁ ତାକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କେବଳ କରୁଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି। ଚାଷୀ ବଙ୍ଗମୁଣ୍ଡା ବୁଲେଇ ଛକରେ ବୋଲି କହୁଛନ୍ତି, ଏଇଥିପାଇଁ ଯେଉଁଠି କାର୍ଯ୍ୟକ୍ରମ ହେବ ନବୀନ ବାବୁଙ୍କର ତାଠୁ ସେଇଟା 18 କିଲୋମିଟର ଦୂରରେ ସେମାନେ ପ୍ରଦର୍ଶନ କରିବେ। ସେଇ ରାସ୍ତାରୋକ ତାଙ୍କର କହିବାର କଥା ଯେ ବିଗତ ଦିନରେ ବିଧାନସଭାରେ ସରକାର ଘୋଷଣା କରିଥିଲେ ରାଜ୍ୟର ସମସ୍ତ ଚାଷୀଙ୍କର ସମସ୍ତ ଧାନ ସେ ଉଠାଇବେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ତାଙ୍କ ପାଖରେ ପଡ଼ି ରହିଛି। ଏ ପ୍ରକାରଟି ଇସ୍ୟୁ ହୋଇଥିବା ଟୋକନ 100 କ୍ୱିଣ୍ଟାଲ ହୋଇଥିଲେ ତାକୁ କାଟି ଦେଇ 20 କ୍ୱିଣ୍ଟାଲ କରିଛନ୍ତି ନେଉଛନ୍ତି ଏବଂ 80 କ୍ୱିଣ୍ଟାଲ ଫେରାଇ ଦେଉଛନ୍ତି। ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଷୀଙ୍କ ସାଙ୍ଗରେ ହେଉଛି ତାକୁ ବିରୋଧ କରିବେ ଏବଂ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବେ।